ଆମର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର ଡାକେରାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସାରା ଭାରତରୁ ଏଇଭଳି ମାଟି ସଂଗ୍ରହ କରାଯାଉଥିଲା। ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରତିଟି ଗ୍ରାମ ଏବଂ ଯେଉଁମାନେ ଅଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି ଶହୀଦ ପରିବାର ବିଭିନ୍ନ ଧର୍ମ ପୀଠ ଏବଂ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କ ପାଖ ଘରୁ ମାଟି କଲେକ୍ସନ ହୋଇ ଆଜି ମଣ୍ଡଳର କାର୍ଯ୍ୟକର୍ତ୍ତା ମଣ୍ଡଳର ସଭାପତିମାନେ ଆଣିକି ଏଠି ଆମକୁ ଦେଲେ। ଆମେ ଏଠୁ ଏ ମାଟିକୁ ନେଇକି ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହ ଆମେ କାଲି ନେଇକି ଜିଲ୍ଲାରେ ଏବଂ ଜିଲ୍ଲାରୁ ରାଜ୍ୟକୁ ଯିବ। ଆମର ପ୍ରତି ବ୍ଲକରୁ ପ୍ରତି ମଣ୍ଡଳରୁ ଦୁଇ ଦୁଇ ଜଣ ପିଲା ଏ ଦାୟିତ୍ୱ ନେଇ ଏ ମାଟିକୁ ମାଟିର ଏ ଯେଉଁ କଳସକୁ ନେଇ ଏ ଦିଲ୍ଲୀରେ ପହଞ୍ଚାଇବେ ଏବଂ ଏହା ଆମର ସେଠି ଯେଉଁ ପ୍ରସ୍ତାବିତ ହେବାକୁ ପ୍ରସ୍ତାବିତ ହୋଇକି ରହିଛି ଯେଉଁ ଅମୃତ କଳସ ସ୍ଥାପନା କରାଯିବ ଏ ମାଟି ସେଠି ଅମୃତ କଳସରେ ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।